ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ପୁରିଛି 7 ବର୍ଷ ଭାରତର ବିକାଶକୁ ନୂଆ ଦିଗ ଦେଇଛି ଜନଧନ ଯୋଜନା ସଶକ୍ତ ହୋଇଛନ୍ତି ମହିଳା ଅଗଣିତ ଦେଶବାସୀଙ୍କୁ ମିଳିଛି ସମ୍ମାନର ଜୀବନ ସଫଳତା ପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଦି ସରକାରର ମହତ୍ତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ପୁରିଛି 7 ବର୍ଷ ଦେଶର ବିକାଶକୁ ନୂଆ ଗତି ଦେଇଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମହିଳା ସଶକ୍ତିକରଣ ଏବଂ ପ୍ରତିଟି ଦେଶବାସୀଙ୍କ ପାଖରେ ବ୍ୟାଙ୍କିଙ୍ଗ ସେବା ପହଞ୍ଚାଇବା ଲକ୍ଷ୍ୟରେ ଏହାର ପରିକଳ୍ପନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆଜିର ଦିନରେ ଦେଶର ବିକାଶରେ ନୂଆ ଗତି ଦେଇଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର ପ୍ରଥମ ବର୍ଷ ଆଉ ମୁହୂର୍ତ୍ତ ଥିଲା ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଭାବେ ନିଜର ପ୍ରଥମ ଅଭିଭାଷଣରେ ସବୁ ଦେଶବାସୀଙ୍କ ପାଖରେ ବ୍ୟାଙ୍କିଙ୍ଗ ସେବା ପହଞ୍ଚାଇବା ପାଇଁ ଜନଧନ ଯୋଜନାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଆଉ ଅଗଷ୍ଟ 28, 2014ରେ ଠିକ୍ 7 ବର୍ଷ ପୂର୍ବେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ଇସ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେ ମାଧ୍ୟମ ସେ ହମ ଦେଶ କେ ଗରିବ ସେ ଗରିବ ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟ କି ସୁବିଧା ସେ ଯୋଡନା ଚାହୁଁଛୁ ଏହି ଯୋଜନାକୁ ଆର୍ଥିକ ସମାବେଶର ଜାତୀୟ ମିଶନ ଭାବେ ଆରମ୍ଭ କରାଯାଇଥିଲା ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶର 43.04 କୋଟି ଲାଭାର୍ଥୀ ଏହି ଯୋଜନା ସହ ଜଡ଼ିତ ଅଛନ୍ତି ଅର୍ଥାତ୍ ଦେଶର ପ୍ରାୟ 32.08% ଲୋକେ ଏହି ଯୋଜନା ପରିସରଭୁକ୍ତ ଅଛନ୍ତି 2015 ମାର୍ଚ୍ଚରେ ପ୍ରାୟ 14.72 କୋଟି ଲୋକ ଏହି ଯୋଜନାର ଅନ୍ତର୍ଭୁକ୍ତ ଥିଲେ 2021 ବେଳକୁ ଏହି ସଂଖ୍ୟାରେ 3 ଗୁଣା ବୃଦ୍ଧି ଘଟି 43 କୋଟିରେ ପହଞ୍ଚିଛି ଏହି ଯୋଜନାର ସବୁଠୁ ଅଧିକ ଲାଭ ମହିଳାଙ୍କୁ ମିଳିଛି ସମୁଦାୟ ଖାତାଧାରକଙ୍କ ମଧ୍ୟରୁ 55% ମହିଳା ଏହାସହ 67% ବ୍ୟାଙ୍କିଙ୍ଗ ଖାତା ଗ୍ରାମୀଣ କିମ୍ବା ଛୋଟ ଅଞ୍ଚଳରୁ ରହିଛି ସେହିପରି କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଜନଧନ ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ସେପଟେ ଯୋଜନାର 7 ବର୍ଷର ସଫଳତାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଏହି ଯୋଜନା ନା କେବଳ ଭାରତର ବିକାଶର ଗତିକୁ ସବୁଦିନ ପାଇଁ ବଦଳାଇ ଦେଇଛି ବରଂ ଏହା ଅଗଣିତ ଭାରତୀୟଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତ ସମ୍ମାନର ଜୀବନ ଏବଂ ସେମାନଙ୍କ ସଶକ୍ତିକରଣ ସୁନିଶ୍ଚିତ କରିଛି ଏହାସହ ଏହି ଯୋଜନାକୁ ସଫଳ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍